ଅସହାୟ ଅବସ୍ଥାରେ କୃଷ୍ଣଙ୍କ ପରିବାର ସରକାରୀ ଜାଗାରେ ପାଲ ଟଣା ଝାଟିମାଟି ଭଙ୍ଗା କୁଡ଼ିଆ ତଳେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସ୍ତ୍ରୀ ବିମଳା। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ଗତ 30 ବର୍ଷ ଧରି ଜାତୀୟ ରାଜପଥ କଡ଼ରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ ଏକ ପାଲ ଟାଣି ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ଗଞ୍ଜାମ ଖଲିକୋଟର କୃଷ୍ଣ ମହାନ୍ତି। ଖଣ୍ଡିଏ ଉଠା ଚାହା ଦୋକାନ କରିବା ସହ ଧର୍ମପତ୍ନୀ ବିମଳା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ କାମ କରୁଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ ଚଳୁଥିଲେ 5 ପ୍ରାଣୀ କୁଟୁମ୍ବ। କରୋନା କଟକଣା ପରଠୁ ହୋଟେଲ ସ୍କୁଲ ବନ୍ଦ ହେବା ପରେ ରୋଜଗାର ଯେମିତି ଠପ୍ ହୋଇଯାଇଛି, ସେପଟେ ବିମଳା ରୋଗଗ୍ରସ୍ତ ହୋଇ ମସ୍ତିଷ୍କ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଗାଁ ଲୋକଙ୍କ ସହାୟତାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଚିକିତ୍ସା ପାଇଁ ଅର୍ଥାଭାବ କାରଣରୁ ବିମଳା ମୃତ୍ୟୁ ସହ ସଂଗ୍ରାମ କରି ଦୀର୍ଘ 2 ବର୍ଷ ହେଲା କୋମାରେ ରହିଛନ୍ତି। ସମସ୍ୟା ଘର ଖଣ୍ଡ ପାଇଁ ଆକା ମୁଁ ସରକାରକୁ ହାତ ଯୋଡ଼ିକିରି ମାଗୁଛି। ମୋ ସ୍ତ୍ରୀ ଧାଇଁ ଧାଇଁକିରି ହେଇପାରିଲାନି, ମୁଣ୍ଡ ଖରାପରେ ସାଜ ପଡ଼ିଗଲାନି। ଯେମିତି ଆମର ଅର୍ଥ କମ, ଆମର ରୋଜଗାର ନାହିଁ, କିଛି ନାହିଁ। ସେ ଥିଲା ବେଳକୁ ଯାହା କିଛି ଆମେ ଚଲାମାନେ ହେଉଥିଲୁ, ଦୁଃଖ କି ସୁଖ। ଏବେ ଏ ବେମାରୀ ଶୀତ କାକରରେ ଇଏ ଝୋପଡ଼ି ପାଟିରେ ପଡ଼ି ରହିଛୁ। 5 ବର୍ଷ ଧାଇଁ ଧାଇଁ କଲେକ୍ଟର ଅଫିସକୁ, ତହସିଲ ଅଫିସକୁ, ଆରିଆ ଅଫିସକୁ, ରା ବାହାରେ ତିଲାଠୁ କେତେ ଆରିଆ ବଦଳୁଛନ୍ତି ଆପଣ ହିସାବ କରନ୍ତୁ, କେତେ ତହସିଲଦାର ବଦଳୁଛନ୍ତି ହିସାବ କରନ୍ତୁ। ତା ସେ ଦଳଞ୍ଚି କାନ୍ଦୁଛି ଆସୁଛି, ଏମିତି ହେଇକି ତାଙ୍କ ମୁଣ୍ଡ ଖରାପ ହେଇକିରି ପଡ଼ି ରହିଲେନି ଏବେ, କିନ୍ତୁ କିଛି ସାହାଯ୍ୟ ନାହିଁ। ଆମ ଘର ଅବସ୍ଥା ବି ବହୁତ ଖରାପ, ମୋ ମମି ଏବେ ଶଯ୍ୟାଶାୟୀ ଅଟନ୍ତି, ତାଙ୍କେ 5 ବର୍ଷ ହେଲାଣି ଘର ପାଇଁ ଧାଇଁ ଧାଇଁ ଆମର ଘର ହୋଇପାରୁନି, ସେଇ ଟେନସନ୍ରେ ତାଙ୍କର ବ୍ରେନ୍ ଟ୍ୟୁମର ହୋଇଛି, ଘର ଚଳାଇବା ପାଇଁ ବହୁତ କଷ୍ଟ। ଆମେ ଏବେ 5 ବର୍ଷ ହେଲାଣି କୁଡ଼ିଆ ବନେଇକି ରହିଛୁ, ମୋର ଏବେ ପ୍ଲସ୍ ଟୁ ସେକେଣ୍ଡ ଇୟର ସରିଲା, ପଇସା ନାହିଁ ବୋଲି ଆଗକୁ ପାଠ ପଢ଼ିପାରୁନି, ଯଦି ସରକାର କିଛି ସାହାଯ୍ୟ କରନ୍ତୁ ଆଗକୁ ପାଠ ପଢ଼ିପାରିବି। ଅର୍ଥାଭାବ ଯୋଗୁଁ ଝିଅ ସାଗରିକାଙ୍କ ପାଠ ପଢ଼ାରେ ଡୋରି ପଡ଼ିଛି। ପୁଅ ଶ୍ରୀଧର କେଶପୁରର ଏକ ଗ୍ୟାରେଜରେ କାମ କରି 4 ପ୍ରାଣୀ କୁଟୁମ୍ବ ସହ ରୋଗିଣା ମା କଥା ବୁଝୁଛନ୍ତି। କୃଷ୍ଣ ନିଜ ପତ୍ନୀଙ୍କ ଚିକିତ୍ସା ଓ ଘରଟିଏ ପଟ୍ଟା ଖଣ୍ଡେ ପାଇଁ ସ୍ଥାନୀୟ ତହସିଲଦାର ଆରଆଇଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ବାରମ୍ବାର ଗୁହାରି ଜଣାଇଛନ୍ତି, କିନ୍ତୁ ନା ଘର ପାଇଁ ସହାୟତା ମିଳିଛି ନା ସ୍ତ୍ରୀଙ୍କ ଚିକିତ୍ସା ପାଇଁ ମିଳିଛି ସହାୟତା। କିଛି ଦିନ ତଳେ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ଡାକ୍ତରମାନେ ଫେରାଇ ଦେଇଛନ୍ତି। ବହୁତ କଦର୍ଯ୍ୟରେ ଏକା ଚା ଦୋକାନରେ କରିଥିଲେ, କୋଭିଡ଼ ଯୋଗୁଁରୁ ବନ୍ଦ ହୋଇଗଲା, ଆଉ ସେ ପରିବାର ତାଙ୍କ ସ୍ତ୍ରୀ ବି ଗୋଟେ ସ୍କୁଲରେ ରୋଷେଇବାସ କରୁଥିଲେ, 200-400 ମିଳୁଥିଲା ଯାହା ସେ ଚଳୁଥିଲେ, ଆଉ ତାଙ୍କୁ ବି ବ୍ରେନ୍ ଟ୍ୟୁମର ହୋଇଗଲା, ସେ ବହୁତ ଶଯ୍ୟାଶାୟୀରେ ପଡ଼ିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଲେ ସେ ବି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ପଞ୍ଚାୟତ ତରଫରୁ ସାର୍ ତ ଆମେ ବହୁତ ଥର ଚେଷ୍ଟା କରୁଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ତାଙ୍କର ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ରୋଜଗାର ବି ନାହିଁ କିଛି, ଭାରି ଦୟନୀୟ ଅବସ୍ଥାରେ ସେ ଭଡ଼ା ଘରେ କୁଡ଼ିଆଟିଏ କରିକି ଚଳୁଥିଲେ, ବର୍ତ୍ତମାନ ସିଏ ଜାଗା ଖଣ୍ଡେ ଆବୁଡ଼ିକି ରଖିଛନ୍ତି ସରକାର ଜାଗାଟେ, କିନ୍ତୁ ତହସିଲଦାରକୁ ଆମେ ଯାଇ କହିଲୁ ଆଜ୍ଞା ତା ପାଇଁ ଟିକିଏ ପଟାଫଟା କରିଦିଅନ୍ତୁ, ହୁଏତ ତାକୁ ଇନ୍ଦିରା ଆବାସ ହଉ ନହେଲେ ନାହିଁ ବିଜୁ ପକ୍କା ଘର ହଉ କ'ଣ ଗୋଟେ ତାକୁ ସାହାଯ୍ୟ କରନ୍ତୁ, ସେ ଲୋକ 30 ବର୍ଷ ହେଲା ରହିଲାଣି, ତା'ର ବଞ୍ଚିବାର କିଛି ରାସ୍ତା ନାହିଁ। ତହସିଲଦାର ଆସୁଛନ୍ତି, ଆରଆଇମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇଦେଉଛନ୍ତି, ହଁ ଦେଖିବା ଆମେ କଲେକ୍ଟରଙ୍କ ସାଙ୍ଗରେ କଥା ହେବୁ ବୁଝିବୁ ଏଇତା ଏକା। ଆବାସ ଯୋଜନାଠାରୁ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କୃଷ୍ଣଙ୍କ ପରିବାର। କୃଷ୍ଣଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।